ମୁନା, ଏ ମୁନା, ସ୍ୱେଟର ପିନ୍ଧ। ମୁନା, ଧେତ୍। ନା ମୀନା, ମୁନା ଉପରକୁ ହାତ ଉଠାଅନି। ତୁମର ଏଇ ଧୀର ଚାପୁଡ଼ା ମୁନା ଉପରେ ବହୁତ ପ୍ରଭାବ ପକାଇ ପାରିବ। ମାରୁନଥିଲି ଦିଦି, ଟିକେ ଧୀରେ କି ଚାପୁଡ଼ା ମାରିଥାନ୍ତି। ପ୍ରଥମତଃ ମୁନା ପୁରା ଡରିଯିବ, ତାପରେ ଧୀରେ ଧୀରେ ତୁମକୁ ବି ଡରିବାକୁ ଲାଗିବ। ଏମିତି କଲେ ଏହା ମୁନାର ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପକାଇ ପାରିବ। କିନ୍ତୁ ଆମ ପିଲାବେଳେ ତ ଆମ ବାପା ମା ଆମକୁ ଚାପୁଡ଼ା ମାରୁଥିଲେ। ହଁ ମୀନା, ହେଲେ କ'ଣ ଏହା ଜରୁରୀ ଯେ ଆମ ବାପା ମା ଯାହା ଭୁଲ କରିଥିଲେ ଆମେ ମଧ୍ୟ ସେଇ ଭୁଲ କରିବା? ମାଡ଼ ଖାଇଲେ ପିଲା କିଛି ଭଲ କଥା ଶିଖନ୍ତି ନାହିଁ, ଓଲଟା ଜିଦ୍ଦିଆ ହୋଇଯିବେ। ଏମାନଙ୍କୁ ଦୁଷ୍ଟାମିରୁ କେମିତି ରକ୍ଷା କରିବା? ପିଲାଙ୍କୁ ନିଜ କଥା ଶ୍ରଦ୍ଧା, ଭଲ ପାଇବା ଓ ଧୈର୍ଯ୍ୟର ସହ ବୁଝାଇବା ଉଚିତ। ଏଥିରେ ପରିଶ୍ରମ ଓ ସମୟ ଅଧିକ ଲାଗିବ ସତ, କିନ୍ତୁ ପିଲାର ଠିକ୍ ବିକାଶ ପାଇଁ ଏହା ଜରୁରୀ ଅଟେ। ଆପଣଙ୍କର ବଢ଼ୁଥିବା ପିଲାଙ୍କୁ ଦିଅନ୍ତୁ ଉଚିତ ବିକାଶ, ସାଦ୍ ହେଲ୍ଦି ସହିତ।